ଅଭିଯୋଗ ନେଇ ଆସିଥିଲା ଆଉ କଣ କହିବେ? ନନ୍ଦିଘୋଷ ଟିଭିର ଯେଉଁ ଶରତ ପଣ୍ଡା ସେ ଯେଉଁ ବିଜେଡି ଦଳର ଏଜେଣ୍ଟ ଭାବରେ ଯେଉଁଭଳିଆ କାମ କରୁଛନ୍ତି ଏବଂ ସେ ଉଦ୍ଦେଶ୍ୟମୂଳକ ଭାବରେ ଦଳକୁ ବଦନାମ କରିବା ପାଇଁ ଆମ ଦଳର ଯେଉଁ ମଣ୍ଡଳ ସଭାପତିଙ୍କୁ ରେପ୍ କେସ୍ରେ ଆରେଷ୍ଟ ହେଇଛନ୍ତି ବୋଲି ଯେଉଁ କଥା କହିଛନ୍ତି ଏ କଥା ସେ କାହିଁକି କହିଛନ୍ତି? ମୁଁ ଯେତିକି ଜାଣିଲି ଏ କଥା ସେ ଉଦ୍ଦେଶ୍ୟମୂଳକ ଭାବରେ ଦଳକୁ ଏବଂ ୟାଙ୍କୁ ବଦନାମ କରିବାକୁ କହିଛନ୍ତି। କାହିଁକିନା ଇଏ ତାଙ୍କ ସେ ଯେଉଁ ସ୍କୁଲରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲି ଇଏ ଯେହେତୁ ଅଭିଯୋଗ କରିଥିଲେ ତାର ପ୍ରତିଶୋଧ ନେବା ପାଇଁ ଯାଇକି ସେ ଏମିତି କରିଛନ୍ତି। ନନ୍ଦିଘୋଷ ଟିଭି କେମିତି ଏଭଳି ଏକ ଲୋକଙ୍କୁ ଏଭଳି ଗୋଟେ ବଦନାମ ଗୋଟେ ଚରିତ୍ରହୀନ ବ୍ୟକ୍ତିଙ୍କୁ କେମିତି ଭାବରେ ସେ ରଖିଛି ଆଉ ଏ ଯେଉଁ ମିଥ୍ୟା ପରିବେଷଣ ସେ ଯେଉଁ କରୁଛି ଏଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଏତଲା ଆଜି ଦେଇଛନ୍ତି ଆମର ମଣ୍ଡଳ ସଭାପତି ଯଦି ଆକ୍ସନ ନ ହୁଏ ନିଶ୍ଚିତ ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା यार प्रतिकार करिवो एवं एथिपाई निश्चित भावरे समस्ते दायी रहिबे जे एवं नंदीघोष टीवी तुरंत बहिष्कार करा जाऊ। एटा आम युव मोर्चार दाबी।